ଉପନ୍ୟାସ ମେଘ ପକ୍ଷୀର ଗୀତ। ଲେଖିକା ହିରଣ୍ମୟୀ ମିଶ୍ର। ପଢ଼ି ଶୁଣାଉଛନ୍ତି ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ। ଭାଗ 1। ଜାନୁଆରୀ। ତା ହାତରେ ହାତ ଛନ୍ଦି ସହରର ରାସ୍ତାରେ ଗଲାବେଳେ କେମିତି ଖୁସି ଖୁସିରେ ଉଚ୍ଚାଟ ହୁଏ ମନ। ନା, ସେ ମୋର ପ୍ରେମିକ ନୁହେଁ, କି ତା ସହ କେବେ ବି ମୋର ପ୍ରେମ ହେବାର ନାହିଁ। ତେବେ ଜେମ୍ସ ଯେତେବେଳେ ଛୋଟିଆ କଥାଟିରେ ବି ଖୁସି ହେଇ କହି ପକାଏ, ଓ ଟ୍ୟାନ୍, ଆଇ ଲଭ୍ ୟୁ ଫର୍ ଦିସ୍, ମୁଁ କିଶୋରୀ ଝିଅ ପରି ଉନ୍ମନା ହେଇଯାଏ। ଅନ୍ତତଃ ନୂଆ ନୂଆ ଏ ଦେଶକୁ ଆସିବା ବେଳେ ସେମିତି ଲାଗୁଥିଲା। ଟିକିଏ ଟିକିଏ କଥାରେ କାହାଠୁ, ପୁଣି ପୁଅମାନଙ୍କଠୁ ଲଭ୍ ୟୁ ଶୁଣିବା ଅଭ୍ୟାସ ନଥିଲା ତ। ତେବେ ଏ ଖୁସି ଜଣାଶୁଣା ଭଲ ପାଇବାର ଅନୁଭବଠୁ ଗୋଟେ ଭିନ୍ନ ପ୍ରକାରର ଖୁସି। କେମିତି ଗୋଟେ ଜିଣିବାର ଖୁସି। ଯିଏ ଜାଣିଥିବ ସିଏ ଏକା ବୁଝିପାରିବ। ଜେମ୍ସ ଭଳି ଶାନ୍ତ ଭଦ୍ର ସ୍ୱଭାବର ତରୁଣଟିର ଏତେ ପାଖାପାଖି ହବା, ପୁଣି ତା ହାତରେ ହାତ ରଖି ବୁଲିବା ମୋ କଳ୍ପନାର ବାହାରେ ଥିଲା। ଏ ଦେଶରେ ବି ଏମିତି ହୁଏ ନା। ନିଜ ନିଜ ପ୍ରେମିକ ବା ଜୀବନସାଥୀ ଛଡ଼ା କେହି କାହା ହାତ ଧରି ଚାଲିବା ଏଠିକା ସଂସ୍କୃତି ନୁହେଁ। ମୋ ଭଳି କଳା ରଙ୍ଗର ଭାରତୀୟ ଝିଅର ହାତଟି ଜେମ୍ସ ଭଳି ବ୍ରିଟିଶ ତରୁଣର ତୋଫା ହାତ ଭିତରେ ରହିଲେ କେମିତି ଦିଶେ, ସେ କଥା ମୁଁ ବି ଦେଖୁଥିଲି ଅନେକ ଥର। ଖାଲି ମୁଁ ନୁହେଁ, ଆମ ଆଖପାଖରେ ଚାଲି ଯାଉଥିବା ଭାରତୀୟମାନଙ୍କର ଅନିସନ୍ଦିଷ୍ଟି ଆଖିରେ ବି ମୁଁ ଦେଖିପାରୁଥିଲି କେମିତି ଗୋଟେ ପ୍ରଶ୍ନିଳ ଦୃଷ୍ଟି। ବଦଳି ଯାଉଥିଲା ବିସ୍ତାରିତ ପୃଥିବୀ, ଆଉ ମୋର ସୀମିତ ଜୀବନର ରଙ୍ଗ ଦିନକୁ ଦିନ। ଜେମ୍ସ ମୋର ଏ ଦେଶର ସବୁଠୁ ଭଲ ସାଙ୍ଗ। ସେ ତାର ସବୁ କଥା ମୋତେ କହିପାରେ। ଏ ଦେଶକୁ ଆସିବା ବେଳେ ଏମାନଙ୍କ ସଂସ୍କୃତି ଚଳନୀକୁ ନେଇ ଗୋଟେ ପ୍ରକାରର ଆଶଙ୍କା ଥିଲା। ଜେମ୍ସର ବନ୍ଧୁତ୍ୱର ଉଷ୍ମ ବନ୍ଧନୀରେ ସେସବୁ ଚାଲିଯିବା ପାଇଁ ବେଶୀ ଦିନ ଲାଗିନଥିଲା। ଜେଣ୍ଡର ଷ୍ଟଡିଜ୍ ଗବେଷଣା କେନ୍ଦ୍ରରେ ସେ ଏକମାତ୍ର ତରୁଣ। ପ୍ରଥମ ଦିନର ୱେଲକମ୍ ପାର୍ଟିରେ ହିଁ ସେ ମୋର ଖୁବ୍ ପାଖରେ ଆସି ଠିଆ ହେଇଥିଲା ଆଉ ପଚାରିଥିଲା, ହାଇ, ମୁଁ ଜେମ୍ସ, ତମେ କ'ଣ ପିଇବ? ହାତ ବଢ଼େଇ ଦେଲା ସେ ମୋ ହାତରେ ମିଳେଇବା ପାଇଁ। ମୁଁ ମୋ ନାଁ କହିବା ପୂର୍ବରୁ ମୋତେ ଚମକେଇ ଦେଇ କହିଲା, ଆଇ ନୋ, ୟୁ ଆର୍ ଟ୍ୟାନ୍। ଏବେ ତ କହିଥିଲ ମିଟିଂରେ। ଟ୍ୟାନ୍? ମୋ ହସ ରୋକି ପାରିଲିନି ମୁଁ। ତମେ ଭୁଲ ଶୁଣିଛ। ମୁଁ ଟ୍ୟାନ୍ ନୁହେଁ, ତନ୍ମୟୀ ଫ୍ରମ୍ ଇଣ୍ଡିଆ। ଟିକେ କୋମଳ ପ୍ରତିବାଦ ସହ କହିଲି ମୁଁ। ସରି ଡିଅର୍, ମୁଁ ଟ୍ୟାନ୍ ଡାକିବି ତମକୁ। ତମର ଏତେ କଷ୍ଟ ଭାରତୀୟ ନାଁ ମୋ ଦ୍ୱାରା ହବନି, ଜେମ୍ସ କହିଲା। ମୋ ନାଁ ଭିତରୁ ଯେ ଏମିତି ଗୋଟେ ଡାକ ନାଁ ବାହାରିପାରେ, ଏକଥା ତ କେବେ ଭାବିନଥିଲି ମୁଁ। ମୋତେ ହସ ଲାଗୁଥିଲା, ଆଉ ଟିକେ ଅଡୁଆ ବି। ଜେମ୍ସ କହିଲା, ସରି, ମୁଁ ଡ୍ରିଙ୍କ୍ସ ନେବି। ତମକୁ କ'ଣ ଦେବି? କହୁ କହୁ ନିଜ ପାଇଁ ଗ୍ଲାସରେ କିଛି ଗୋଟେ ପାନୀୟ ଢାଳୁଥିଲା ସେ। ସେଇ ମୋର ପ୍ରଥମ ଦେଖାରୁ ହିଁ ତା ସହ ବନ୍ଧୁତ୍ୱ। ଆଉ ସେଇଠୁ ହିଁ ମୋର ଏଠିକାର ସାଙ୍ଗମାନଙ୍କ ଭିତରେ ପରିଚୟ, ଟ୍ୟାନ୍। ଜେମ୍ସର ଏଇ ନାଁ ଆରମ୍ଭ କରିବା ପରେ ମୁଁ ନିଜ ନାଁକୁ ଡାକିବାର କଷ୍ଟ କେହି ବି କଲେନି। ବ୍ରିଟିଶ ହେଲେ ବି ଜେମ୍ସ ୱେଲ୍ସରୁ ଆସିଥିଲା, ତେଣୁ ସେ ଟିକେ ଅଲଗା ପ୍ରକାରର ଇଂଲିଶ କହେ। ସେଇ ଏକା ସମୟରେ ସେ ବି ଘର ଖୋଜୁଥିଲା। ଆମ ଘର ଖୋଜିବାର ସମସ୍ୟା କଥା ଶୁଣି ଆମ ପାଖରେ ଆସି ଠିଆ ହେଲା ଜେନି। ଆମ ସେଣ୍ଟରରେ ସେ ପାର୍ଟ ଟାଇମ୍ ଛାତ୍ରୀ। ଜେନିର ଫ୍ଲାଟମେଟ୍ ମାନେ ଘର ଛାଡ଼ୁଛନ୍ତି, ତେଣୁ ତା ଫ୍ଲାଟରେ ମାଲିକାଣୀଙ୍କ ସହ କଥା ହେବା ପାଇଁ ଆମେ ଠିକ୍ କଲୁ। ସବୁ କଥା ସହଜରେ ହେଇଗଲା। କାଉନସିଲ୍ ଟ୍ୟାକ୍ସ ସମ୍ପର୍କିତ ପ୍ରମାଣପତ୍ର, ମାଲିକାଣୀଙ୍କ ସହ ରାଜିନାମା ଆଉ ମୋର ଆନ୍ତର୍ଜାତୀୟ ଷ୍ଟୁଡେଣ୍ଟସ୍ ଅଫିସର ସଲିସିଟରଙ୍କ ସହ କଥାବାର୍ତ୍ତା। ସବୁ ସରିବା ପରେ ଆମେ ଏକାଠି ରହିବା ଆରମ୍ଭ କଲୁ। 141 ଫୁଲଫୋର୍ଡ ରୋଡ୍ ଆମର ଏବେକାର ଠିକଣା। ଅନ୍ତତଃ ବର୍ଷେ ପାଇଁ ମୋର ଏଇ ଠିକଣା। ଜେମ୍ସ ସହ ମୁଁ ବେଶୀ କଥା ହଉଥିଲି। ତାଠୁ ଶୁଣିକି ଘର ମାଲିକାଣୀ ଜେନି ଆଉ ସେମାନଙ୍କ ସାଙ୍ଗମାନେ ବି ମୋତେ ଟ୍ୟାନ୍ ଡାକିଲେ। ମୋର ଏଇ ନୂଆ ନାଁରେ ଏଠି ଜୀବନ ଆରମ୍ଭ ହେଲା। ଏମିତିକି ମୁଁ ବି ନିଜର ପରିଚୟ ଦେବା ଆରମ୍ଭ କଲି, ହାଇ, ଦିସ୍ ଇଜ୍ ଟ୍ୟାନ୍ ଫ୍ରମ୍ ଇଣ୍ଡିଆ। 4 ମହଲା ଫ୍ଲାଟର 3 ଥାକରେ ଆମେ 3 ଜଣ ରହିଲୁ। Sample complete. Ready to continue?